amro darwa kati pintai mesti semesta anurag Amin.
କଥା ଆପଣମାନେ ସମସ୍ତେ ତାଙ୍କୁ ପ୍ରାୟତଃ ସମସ୍ତେ ଜାଣୁଥିବେ ଯିଏକି ଭୁବନେଶ୍ୱରରୁ ଆପଣମାନଙ୍କୁ ଦେଖା କରିବା ପାଇଁ ଅତି ଖୁସି ଏବଂ ଆନନ୍ଦରେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସିଏ ଆଉ କେହି ନୁହନ୍ତି ଆମର ରାଜ୍ୟ ମାଇନୋରିଟି ନେତୃତ୍ୱ ନେଉଥିବା ଆମର ପାର୍ଟିର ବର୍ତ୍ତମାନ ଆମର ବେଶୀ ସମୟ ନାହିଁ ଭାଇ ମଧ୍ୟ ଭୁବନେଶ୍ୱର ଫେରିବେ ସଂକ୍ଷିପ୍ତରେ ସ୍ୱଳ୍ପରେ ମୋର ବକ୍ତବ୍ୟ ଏଥିରେ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ମାଇନୋରିଟି ସେଲ୍ ମୋର୍ଚ୍ଚାର ଜିଲ୍ଲା ସଭାପତି ରାଜ୍ୟ ସଭାପତି ଶିଖନ୍ଦର ଅଲି ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଭାରତୀୟ ଜନତା ପାର୍ଟିର 5 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ ଭାଇ ମହୋଦୟ ସହିତ ଆମ ପାଖରେ ଉପସ୍ଥିତ ଅଛନ୍ତି